ବରଗଡ଼ ଜିଲ୍ଲାରେ ଥିବା ଆର୍ବିଏସ୍କେ ଆଇସ୍ ଡାକ୍ତର ଗତ 5 ତାରିଖରୁ କଳା ବ୍ୟାଚ୍ ପିନ୍ଧି COVID-19ରେ କାମ କରୁଛନ୍ତି। ସରକାର କରୋନା ସଂକ୍ରମଣ କାଳରେ ଏମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଡାକ୍ତରଙ୍କ ଅଭିଯୋଗ ଅନୁଯାୟୀ ତୃଣମୂଳ ସ୍ତରରେ କରୋନା ମୁକାବିଲା ଲାଗି ନିୟୋଜିତ ଆର୍ବିଏସ୍କେ ଡାକ୍ତରମାନେ ସରକାରଙ୍କ ଚରମ ଅବହେଳାର ଶିକାର ହୋଇଛନ୍ତି। ଦିନରାତି କାମ କରୁଥିଲେ ମଧ୍ୟ ସେମାନଙ୍କୁ ସୁବିଧା ସୁଯୋଗ କି କର୍ତ୍ତବ୍ୟ ସମ୍ପାଦନର ଶ୍ରେୟ ମିଳୁନାହିଁ। ପୋଲିସ, ସାମ୍ବାଦିକ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଆଦି ବର୍ଗଙ୍କୁ କରୋନା ଯୋଦ୍ଧା ଆଖ୍ୟା ଦିଆଗଲା, କିନ୍ତୁ ସିଧାସଳଖ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ଏହି ଯୋଦ୍ଧାମାନଙ୍କୁ କୌଣସି ମାନ୍ୟତା ଦିଆଗଲା ନାହିଁ। କାର୍ଯ୍ୟ ମୁତାବକ ଦରମା ମଧ୍ୟ ପ୍ରଦାନ କରାଯାଉନାହିଁ। ଏହିପରି 8 ଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତରମାନେ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଯଦି ଦାବି ପୂରଣ ନ ହୁଏ ତାହେଲେ ସଂଘ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟରୁ ଓହରିବେ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘ 7 ବର୍ଷ ହେଲା କାମ କରୁଛୁ, ଆର୍ବିଏସ୍କେ କାମ ଚାଲିଛି। ଆମର ଦାବି ଲିଖିତ ଆକାରରେ ବହୁବାର ଦେଲେ ବି ଆମର ମୁଖ୍ୟମନ୍ତ୍ରୀ କି ରାଜ୍ୟ ସରକାର ଆମର କିଛି କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକି ମାନେ କଲା ବେଚ୍ ପରିଧାନ କରିକିରି ଆମର ଡ୍ୟୁଟି ତୁଳଉଛୁ। ଆମର ମୁଖ୍ୟତଃ 8 ଦଫା ଦାବି ନେଇକିରି ଆମେ କଲା ବେଚ୍ ପରିଧାନ କରୁଛୁ ଅଗଷ୍ଟ 5 ତାରିଖରୁ। ଯେହେତୁ ଆମର ମୁଖ୍ୟ ଦାବି ହେଉଛି ଆମକୁ ରେଗୁଲାରାଇଜେସନ୍ କରାଯାଉ। 2 ନମ୍ବର ହେଉଛି ଆମର 50,000 ପର୍ଯ୍ୟନ୍ତ ଆମର ଦରମା ବୃଦ୍ଧି କରାଯାଉ। ଆମେ ଯେବେଠୁ ସର୍ଭିସରେ ଯୋଗ ଦେଲୁଣି ଆମେ ଅନେଷ୍ଟଲି ଯାହା ବି ଆମର କାମ, ଆମର ପ୍ରାଇମେରୀ ଡ୍ୟୁଟି ଆମେ ସବୁବେଳେ ନିଭେଇ ଆସିଛୁ। ତାର ଛଡ଼ା ଯେଉଁ ସମୟରେ ଯାହା ବି ଏପିଡେମିକ୍ ସିଚୁଏସନ୍ ହେଲା କିମ୍ବା ଅନ୍ୟ ଯେକୌଣସି କାମ, ଆମକୁ ଯେତେବେଳେ ଏକ୍ସଟ୍ରା କାମ ବି ଦିଆହେଉଛି, ଆମେ ସେ ହିସାବରେ ଯେମିତି ଚୁକ୍ତି ଆମେ କରିଛୁ ସେ ହିସାବରେ ଆମେ ସବୁ କାମ ପୁରା ଅନେଷ୍ଟଲି ନିଭେଇବାକୁ ଚେଷ୍ଟା କରୁଛୁ ଆଉ କରୁଛୁ ବି। ଆମେ ସରକାର ଆମର ଯେଉଁ ଆପଏଣ୍ଟମେଣ୍ଟ ଦେଇକରି ବି ସେମାନଙ୍କୁ ଯେତେ ଫାସିଲିଟି, ଯେତେ ସାଲାରୀ ଦେଲେ ତା ତୁଳନାରେ ଆମର ସାଲାରୀ ବହୁତ କମ୍ ଅଛି। ଯାହା ବି ଇଏ ଅଛି, କର୍ତ୍ତବ୍ୟ ଅଛି, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଦୀର୍ଘ 5 ମାସ ହେଲା ଯେଉଁ କୋଭିଡ୍ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଆମେ ସେଥିରେ ସବୁ ପ୍ରକାର କାମ କରି ଆସୁଛୁ। ପ୍ରତ୍ୟେକ TMC ସେଣ୍ଟର ଯାଉଛୁ, ପ୍ରତ୍ୟେକ ଭିଜିଟ୍ ଯାଉଛୁ, ହୋମ୍ ଭିଜିଟ୍ ଯାଉଛୁ, VHND ସେଣ୍ଟର ମଧ୍ୟ ବର୍ତ୍ତମାନ ଯାଉଛୁ ଛୁଆମାନଙ୍କୁ ସ୍କ୍ରିନିଂ କରିବା ପାଇଁ। ଏସବୁ ସମସ୍ୟା କରୁଛୁ କାମ, କିନ୍ତୁ ଆମକୁ ସେହି ତୁଳନାରେ ସରକାର ପାତରଅନ୍ତର କରୁଛନ୍ତି। ଆମର ଯେଉଁ ଅନ୍ୟ ଡାକ୍ତରମାନେ ଅଛନ୍ତି, ରେଗୁଲାର ଡାକ୍ତରମାନେ ଯେଉଁ ଅଛନ୍ତି OPSCର, ତାଙ୍କୁ 45,000 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି, କିନ୍ତୁ ଆମକୁ ମାତ୍ର 23,000 ଟଙ୍କା ଦେଉଛନ୍ତି, ଯାହାକି ଆମର ଗୋଟିଏ 4th କ୍ଲାସ୍ ଏମ୍ପ୍ଲୋୟୀରେ ବି ବହୁତ କମ୍ ହେଉଛି। ସେଥିପାଇଁ ଆମେ ମୁଖ୍ୟତଃ 5ଟା ଜିନିଷ ଉପରେ ଇଏ କରୁଛୁ। ଆମକୁ ଏକରେ କରୋନା COVID-19ର ମାନ୍ୟତା ଦିଆଯାଉ ନାହିଁ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।